ମାନେ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର କେୟାର ଷ୍ଟିକ୍, ଧୂପକାଠି, ଯେଉଁଟାକି ମଶାରୁ ରକ୍ଷା ପାଇବା ପାଇଁ ବୋଲି ଆମେ ଏଇଟା ବ୍ୟବହାର କରୁଛେ। କିନ୍ତୁ କହିବାର ମାନେ ହେଲା ଯେ ୟାର ଗନ୍ଧ, କମ୍ପାନୀକୁ ମାନିବାକୁ ପଡ଼ିବ, କେମିତି ସେ ବନେଇଛନ୍ତି ସେ ଜାଣିଛନ୍ତି। କିନ୍ତୁ ୟାର ଯେଉଁ ଭଳିଆ ଗନ୍ଧ ହେଉଛି, ମୋତେ ତ ମୋର ଏଇ ଗନ୍ଧରେ ସବୁ ଆଲର୍ଜି। ସୋ ମଶାମାନେ ଏଇ ଗନ୍ଧରେ ମୂର୍ଚ୍ଛା ହେଇଯାଉଛନ୍ତି, ମରୁନାହାନ୍ତି, ବୁଝିଲେ କି? ମାନେ ମୂର୍ଚ୍ଛା ହେଇଯାଉଛନ୍ତି। ପୁଣି କିଛି ସମୟ ପରେ, ମାନେ ସେ ଏୟାରଟା ଯେତେବେଳେ ଘରୁ ବାହାର ମାନେ ପଳେଇ ଯାଉଛି, ସେତେବେଳେ ମାନେ ମୂଷାମାନେ କ'ଣ, ସରି, ମଶାମାନେ ମୂର୍ଚ୍ଛା ହେଇକି ପଡ଼ିଥିବେ। ତାପରେ ଟିକେ ଟିକେ ମୁଁ ଯାଇକି ତାଙ୍କୁ ଟଚ୍ କରିଦିଏ। ସେଇ ମଶାମାନେ ସତରେ ମରିଯାଇଛନ୍ତି ନା ବଞ୍ଚିଛନ୍ତି ଭାଇ, ଫୁରକି ଉଡ଼ିକି ପଳାଉଛନ୍ତି ସତରେ। ଆଉ କ'ଣ ବା ମଶାରୁ ରକ୍ଷା ମିଳିବ? ଆଉ ବିନା ମସୁରୀରେ ଶୋଇଲେ, ୟାକୁ ଲଗେଇକି ୟା ଭରସାରେ, ତୁମକୁ ଫାଇନାଲ୍ ମ୍ୟାଲେରିଆ ଜ୍ୱର ହେବା ହିଁ ହେଇଯିବ, ବୁଝିପାରିଲେ?